ଏବଂ ଅନ୍ତିମ ସଂସ୍କାର ପରେ ଆସିଲା ଘରକୁ ଫୋନ୍ କଲ୍, ମୁଁ ବଞ୍ଚିଛି, ମୋତେ ନେଇଯାଅ। ଇଏ ହେଉଛନ୍ତି 74 ବର୍ଷୀୟ ଅଲୁରା ମାରୁରି। ଇଏ ହେଉଛନ୍ତି ସାଉଥ୍ ଆମେରିକାର ଜଣେ ମହିଳା। ସେ କରୋନା ରୋଗରେ ପୀଡ଼ିତ ଥିଲେ ଗତ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା। ଆଜିକୁ ପ୍ରାୟ 3 ସପ୍ତାହ ହୋଇଗଲାଣି, କିନ୍ତୁ ବଡ଼ କଥା ହେଉଛି ଯେଉଁ ପ୍ରଶାସନ ତରଫରୁ ଭୁଲ ତ୍ରୁଟି ରହିଛି, ସେ କେବଳ ଡାକ୍ତରଙ୍କ ଭୁଲ ପାଇଁ ହିଁ ସିଏ ତାଙ୍କ ପରିବାର ଲୋକଙ୍କୁ ହରାଇବାକୁ ପଡ଼ିଥିଲା। କିନ୍ତୁ ଶେଷରେ ତାଙ୍କ ଘର ଲୋକଙ୍କୁ ଫୋନ୍ ଯାଇଥିଲା କି ମୁଁ ବଞ୍ଚିଛି, ମୋତେ ନେଇଯା। କ'ଣ ରହିଛି ଡିଟେଲ୍ସ ଖବର ମୁଁ କହିବି। ଅଲୁରା ମାରୁରି ଯେତେବେଳେ କରୋନା ରୋଗରେ ପୀଡ଼ିତ ଥିଲେ ସେତେବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଭର୍ତ୍ତି କଲା ପରେ ତାଙ୍କର ଶରୀର ଆହୁରି ବିଗିଡ଼ି ଯାଇଥିଲା। ତା'ପରେ ଡାକ୍ତରମାନେ କହିଥିଲେ କି ତାଙ୍କୁ ଆଇସିୟୁରେ ରଖାଯିବ। ଆଇସିୟୁରେ କିଛି ଦିନ ରଖାଯାଇଥିଲା, କିନ୍ତୁ ତା'ପରେ ଡାକ୍ତରମାନେ କହିଥିଲେ କି ତାଙ୍କର ମୃତ୍ୟୁ ହୋଇଛି। ଓ ତା'ପରେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରାଯାଇଥିଲା, ହସ୍ତାନ୍ତର ତାଙ୍କ ମୃତ୍ୟୁ ଶରୀରକୁ ମଧ୍ୟ କରାଯାଇଥିଲା। କିନ୍ତୁ ଯେତେବେଳେ ହସ୍ତାନ୍ତର କରାଯାଇଥିଲା ତ କରୋନା ପାଇଁ ପ୍ରଶାସନ ତରଫରୁ କୁହାଯାଇଥିଲା କି ଯିଏ ଯେଉଁ ଶରୀର ରହିଛି ମୃତ ଶରୀର, ବହୁତ ଲୋକ ଆସିବେ ନାହିଁ କି ଛୁଇଁବେ ନାହିଁ, କେବଳ ପରିବାରର ଜଣେ ସଦସ୍ୟକୁ ଆଲାଉ କରାଯିବ। ସେ ଗୋଟେ ମିଟର ଆଗରୁ ହିଁ ଶରୀରକୁ ଦେଖିବେ ଆଉ ନେଇକି ଯିବେ ତାଙ୍କର ମୃତ ଶରୀରକୁ। ସେଇଆ ହିଁ ହେଇଥିଲା ଅଲୁରା ମାରୁରିର, ତାଙ୍କର ଭଣଜା ହିଁ ଆସିଥିଲେ ଆଉ ତାଙ୍କୁ ଗୋଟେ ମିଟର ଆଗରୁ ହିଁ ଦେଖିଥିଲେ ତାଙ୍କର ମାଉସୀଙ୍କୁ। ମାଉସୀଙ୍କୁ ଚିହ୍ନି ସେ କହିଥିଲେ କି ହଁ, ଇଏ ମୋ ମାଉସୀ, ଆଉ ତାଙ୍କର ମୃତ ଶରୀରକୁ ଆମକୁ ହସ୍ତାନ୍ତର କରାଯାଉ। ଆଉ ସିଏ ନେଇଯାଇଥିଲେ। ନେଲା ପରେ ତାଙ୍କର ଘରେ ମଧ୍ୟ ଅନ୍ତିମ ସଂସ୍କାର ଯେମିତି କରାଯାଏ ତ ସେମିତି ସବୁକିଛି ପ୍ରସେସ ସରିଥିଲା। 3 ସପ୍ତାହ ବିତି ଯାଇଥିଲା। ଘରର ବି କିଛିଟା ମାନେ ସ୍ୱାଭାବିକ ପରିସ୍ଥିତିକୁ ପଳାଇ ଆସିଥିଲା। ତାଙ୍କ ମାଇଣ୍ଡରେ ଭାବି ନେଇଥିଲେ ନାଇଁ, ସିଏ ଆଉ ତାଙ୍କ ମାଉସୀକୁ କେବେ ପାଇବେନି କି ତାଙ୍କର ପରିବାର ଲୋକ, ଯାହା ବି ତାଙ୍କର ପୁଅ ଝିଅ ଜ୍ୱାଇଁ ଅଛନ୍ତି ସେମାନେ ବି ଭାବି ନେଇଥିଲେ ଆମେ ଆଉ କେବେ ଆଉ ଏ ମହିଳାଙ୍କୁ ବା ତାଙ୍କର ମାଆଙ୍କୁ ଆଉ ଫେରି ପାଇବେ ନାହିଁ ବୋଲି। କିନ୍ତୁ ହଠାତ୍ 3 ସପ୍ତାହ ପରେ ଫୋନ୍ କଲ୍ ସମସ୍ତଙ୍କୁ ସ୍ତବ୍ଧୀଭୂତ କରିଦେଇଥିଲା, କାରଣ ନିଜେ ଅଲୁରା ମାରୁରି ହିଁ ଫୋନ୍ କରିଥିଲେ ମୁଁ ବଞ୍ଚିଛି ଆଉ ମୋତେ ନେଇଯାଅ। ତ ଏମିତି ଫୋନ୍ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, କିଛି ସମୟ ପାଇଁ କେବେ ବିଶ୍ୱାସ ବି କରିପାରୁନଥିଲେ। ଯେତେବେଳେ ଡାକ୍ତରଖାନାରେ ପହଞ୍ଚିଥିଲେ ତ ଅଲୁରା ମାରୁରିକୁ ଦେଖିଥିଲେ ଆଉ ସମସ୍ତେ ଖୁସି ହୋଇଥିଲେ, ତା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ତା'ପରେ ତାଙ୍କର ଭଣଜା ଯିଏ ଥିଲେ ତାଙ୍କୁ ପଚରାଯାଇଥିଲା କାହିଁକି ମାନେ ତୁ ମାନେ ଦେଖିପାରୁନଥିଲ କି ଚିହ୍ନି ପାରୁନଥିଲ। ତାଙ୍କ କହିବା କଥା, ମୁଁ ବହୁତ ଡରି ଯାଇଥିଲି ସେତେବେଳେ, ମୋତେ ଗୋଟେ ମିଟର ଆଗରୁ ହିଁ ଚିହ୍ନିବା ପାଇଁ ଶବ ଚିହ୍ନିବା ପାଇଁ କୁହାଯାଇଥିଲା। ସେତେବେଳେ ମୁଁ ମାଉସୀଙ୍କର ଶରୀର ଆଉ ତାଙ୍କର ମୁଣ୍ଡର ଚୁଟି ଦେଖି ହିଁ ଜାଣିଥିଲି ଯେ ହଁ, ଇଏ ମାଉସୀ ବୋଲି। ତ ତା'ପରେ ଶବକୁ ନିଆଯାଇଥିଲା। କିନ୍ତୁ ଏଇଠି ସବୁଠାରୁ ବଡ଼ କଥା ତାଙ୍କ ପରିବାରର କହିବା କଥା, ଯେଉଁ ଯେଉଁ ମହିଳାଙ୍କୁ ସେମାନେ ଶବ ସଂସ୍କାର କଲେ ବା ଅନ୍ତିମ ସଂସ୍କାର କଲେ ସେ ମହିଳା ଜଣକ କିଏ? ଏମିତି ପ୍ରଶାସନ ତରଫରୁ ତ୍ରୁଟି ଯୋଗୁଁ ହିଁ ଏମିତି ମାନେ ଭୋଗିବାକୁ ପଡ଼ିଛି ଏମାନଙ୍କ ପରିବାରକୁ। ତ ବର୍ତ୍ତମାନ ସେଇ ଗୋଟିଏ କ୍ୱେଶ୍ଚନ୍ ଯେ ସମସ୍ତଙ୍କ ମନରେ, ଯେଉଁ ମହିଳାଙ୍କୁ ସେମାନେ ଶବ ସଂସ୍କାର କରିଛନ୍ତି ସିଏ କିଏ, କାହାକୁ ସେମାନେ ଶବ ସଂସ୍କାର କଲେ? ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିକି ପହଞ୍ଚି ନାହିଁ। ତ ଏ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।